ମଦ ଦୁର୍ନୀତି ମାମଲାରେ ଜାମିନରେ ଜେଲ୍ରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଦୁଇ ଦିନ ପରେ ସେ ପଦ ଛାଡ଼ିଦେବେ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଜନତା ତାଙ୍କୁ ସଚ୍ଚୋଟତାର ସାର୍ଟିଫିକେଟ୍ ନ ଦେବା ଯାଏଁ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସ୍ପଷ୍ଟ ଯେ କେଜରିୱାଲ ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି। ତେବେ ଆମ ଆଦମୀ ପାର୍ଟି ମୁଖିଆ ଇମାନଦାରୀ ବା ସଚ୍ଚୋଟତାର କାର୍ଡ ଲୋକସଭା ନିର୍ବାଚନରେ ବି ଖେଳିସାରିଛନ୍ତି, କିନ୍ତୁ ଏହା ଫେଲ୍ ମାରିଥିଲା। ଲୋକସଭା ନିର୍ବାଚନରେ କାମ ଦେଇନଥିଲା ଇମାନଦାରୀ କାର୍ଡ। ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏ ବର୍ଷ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ। ତାଙ୍କ ଗିରଫଦାରୀ ପରେ ଆମ ଆଦମୀ ପାର୍ଟି ପକ୍ଷରୁ କେଜରିୱାଲଙ୍କ ସଚ୍ଚୋଟତା ଭିତ୍ତିରେ ଭୋଟ୍ ଭିକ୍ଷା କରାଯାଇଥିଲା। ଖୋଦ୍ କେଜରିୱାଲ ମଧ୍ୟ ଅନ୍ତରୀଣ ଜାମିନରେ ଆସି ନିଜକୁ ନିର୍ଦ୍ଦୋଷ କହି ଭୋଟ୍ ମାଗିଥିଲେ। ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଅଣାଯାଇ ଜେଲ୍ ପଠାଯାଇଛି ବୋଲି କହି ନିର୍ବାଚନ ପ୍ରଚାରରେ ଭୋଟ୍ ମାଗିଥିଲେ। ଆମ ଆଦମୀ ପାର୍ଟିକୁ ଭୋଟ୍ ଦେଇ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ଭୋଟରଙ୍କୁ ଇମୋସନାଲ ଅପିଲ୍ କରିଥିଲେ କେଜରିୱାଲ। ଯଦି ଦିଲ୍ଲୀର ଲୋକ ତାଙ୍କୁ ଜେଲ୍ ବାହାରେ ଦେଖିବାକୁ ଚାହାନ୍ତି ତାହେଲେ ସମସ୍ତେ 7 ଲୋକସଭା ଆସନରେ ଆମ ଆଦମୀ ପାର୍ଟିକୁ ଜିତାନ୍ତୁ ବୋଲି ଅପିଲ୍ କରିଥିଲେ କେଜରିୱାଲ। କିନ୍ତୁ ଲୋକସଭା ନିର୍ବାଚନର ଫଳାଫଳ ହୋଇଥିଲା ଓଲଟା। ଦିଲ୍ଲୀର ସମସ୍ତ 7 ଆସନରେ ପରାସ୍ତ ହୋଇଥିଲା ଆମ ଆଦମୀ ପାର୍ଟି। କାମ ଦେଇନଥିଲା କେଜରିୱାଲଙ୍କ ଇମାନଦାରୀ କାର୍ଡ। ଏବେ ପୁଣି କାହିଁକି ଇମାନଦାରୀ ଗ୍ୟାମ୍ବଲ? ଲୋକସଭା ନିର୍ବାଚନରେ ଇମାନଦାରୀ କାର୍ଡ ଭୋଟରଙ୍କୁ କାଟୁ କରିନଥିଲେ ମଧ୍ୟ କେଜରିୱାଲ ପୁଣି ଥରେ ବଡ଼ ଗ୍ୟାମ୍ବଲ ନେଇଛନ୍ତି। ଦିଲ୍ଲୀର ଜନତା ସେ ସଚ୍ଚୋଟ ନା ନାହିଁ ନିଷ୍ପତ୍ତି ନେବାକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ଗତ 3 ଦିଲ୍ଲୀ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନର ଫଳାଫଳକୁ ଦେଖି କେଜରିୱାଲ ପୁଣି ଇମାନଦାରୀ କାର୍ଡ ଖେଳିଥିବା ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ବିଧାନସଭା ନିର୍ବାଚନରେ ଦିଲ୍ଲୀର ଭୋଟର ଆମ ଆଦମୀ ପାର୍ଟିକୁ ଜିତାଉଥିବା ବେଳେ ଲୋକସଭା ନିର୍ବାଚନରେ ବିଜେପିକୁ ଭୋଟ ଦେଉଛନ୍ତି। 2014 ଚାଲି ଆସିଛି ଏହି ଧାରା। 2024 ନିର୍ବାଚନରେ ଦିଲ୍ଲୀର ସମସ୍ତ 7 ଆସନରେ କବ୍ଜା କରିଛି ବିଜେପି। ଯଦି ଧାରା ଜାରି ରହେ ତାହେଲେ ବିଧାନସଭାରେ ଆମ ଆଦମୀ ପାର୍ଟିର ବିଜୟ ନିଶ୍ଚିତ। କେଜରିୱାଲଙ୍କ କାଲକୁଲେଟ୍ ରିସ୍କ। ରାଜନୈତିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଅରବିନ୍ଦ କେଜରିୱାଲଙ୍କ ସବୁ ନିଷ୍ପତ୍ତି ବେଶ୍ ଭାବିଚିନ୍ତି ନେଇଥାନ୍ତି। ଏଥର ଇସ୍ତଫା ଓ ଇମାନଦାରୀ କାର୍ଡ ଖେଳି ପୁଣି ଥରେ ବଡ଼ କାଲକୁଲେଟ୍ ରିସ୍କ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଇସ୍ତଫା ଦେଇ ବିଜେପି ପକ୍ଷରୁ ଉଠାଯାଉଥିବା ନୈତିକତାର ପ୍ରଶ୍ନକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି କେଜରିୱାଲ। ଚତୁରତାର ସହ କେଜରିୱାଲ କହିଛନ୍ତି ଯେ ଜନତାଙ୍କ ଭୋଟ୍ ହିଁ ତାଙ୍କ ପାଇଁ ଇମାନଦାରୀର ସାର୍ଟିଫିକେଟ୍ ହେବ। କେଜରିୱାଲଙ୍କ ଏହି ପୁରୁଣା ଗ୍ୟାମ୍ବଲ ଆସନ୍ତା ବିଧାନସଭା ନିର୍ବାଚନରେ କାମ ଦେବ କି ନାହିଁ ତାହା ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।